ପୁଷି ନାନୀର ବାହାଘର। କାର ବାହାଘର? ହେଇଯାଉ। ଏକ ପୁଷି ନାନୀ କନିଆ ହୋଇ ବେଦିରେ ବସିଛି ଓଢ଼ଣା ଦେଇ ଦୁଇ ହନୁ ବୁଢ଼ା କରିବେ ପୂଜା ବାହାଘର ବେଳେ ହୋଇବ ମଜା ତିନୋଟି କୁକୁର ବାରିକ ହୋଇ ଆଗରେ ଚାଲିଲେ ବୋକ ଚାବହି ଚାରି ହନୁ ବୁଢ଼ା କରିବେ ପୂଜା ବାହାଘର ବେଳେ ହୋଇବ ମଜା ପାଞ୍ଚଟି ଆସିଲେ ଠେକୁଆ ଭାଇ ହଲି ହଲି ଗଲେ ତୁରୀ ବଜାଇ ଛୋଟି ଗଧିଆ ଛଟି ଭାର ବହି ନେଇ ଗଲେ ବିଲୁଆ ଘର ସାତଟି ଆସିଲେ ମୁଷି ମାଉସୀ ହୁଳହୁଳି ଦେଲେ ବେଦିରେ ବସି ଆଠଟି ଚଢ଼େଇ ଗାଇଲେ ଗୀତ ପୁଷି ନାନୀର ସେ ଅସଲି ମିତ ନବାଘ ମାମୁଁ ବର ଜାତିରି ଗଲେ ଛତା ବାଡ଼ି ହାତରେ ଧରି ବିଲେଇ ନାନୀର ସରିଲା ବାହା ଯୌତୁକ ନେଲା 10ଟି ନା ଯୌତୁକ ନେଲା 10ଟି ନା ଯୌତୁକ ନେଲା 10ଟି ନା